ଭାରତରେ ଟ୍ରିପଲ ତଲାକ ଆଇନକୁ ପୁରିଛି ବର୍ଷେ, ଯାହାକୁ ମୁସଲିମ ମହିଳା ଅଧିକାର ଦିବସ ଭାବରେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ଅଳ୍ପସଂଖ୍ୟକ କାର୍ଯ୍ୟମନ୍ତ୍ରୀ ମୁକ୍ତାର ଅବାସ ନକ୍ଭି, ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ଅନ୍ୟ ମନ୍ତ୍ରୀ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋଦିଙ୍କ ଯୋଗୁଁ ମୁସଲିମ ମହିଳାଙ୍କ ସମ୍ମାନ, ସୁରକ୍ଷା ଓ ସମାନତାର ଅଧିକାର ମିଳିଛି। ଏହି ଅବସରରେ ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଭର୍ଚୁଆଲ କନଫରେନ୍ସିଂ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଭାରତରୁ ଏହି କୁପ୍ରଥାକୁ ମୁକ୍ତ ହେବାର ଦିନକୁ ଇତିହାସ ସବୁବେଳେ ମନେ ରଖିବ। और मुसलमान औरतें बड़ा ही सेफ महसूस कर रही है उस फैसले से। So after this bill was passed, since a year, the cases have come down tremendously, and the Muslim women are feeling very secured and are feeling safe and are well protected। शुक्रिया अदा करना चाहती हूँ मोदी जी का और उनकी सरकार का, जिन्होंने मुसलमान औरतों के हक में तीन तलाक पर फैसला लिया और कई घर टूटने से बचाए। 1 ଅଗଷ୍ଟ 2019 ଦେଶରୁ ଟ୍ରିପଲ ତଲାକ ହଟାଇଥିଲେ କେନ୍ଦ୍ର ସରକାର। ବହୁ ଚର୍ଚ୍ଚିତ ଓ ବିବାଦୀୟ ବିଲ୍କୁ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ, ଯାହା ପିଛିଲା ଭାବରେ 19 ସେପ୍ଟେମ୍ବର 2018 ଲାଗୁ ହୋଇଥିଲା। ତେବେ ବଡ଼ କଥା ହେଉଛି ଏହି ଆଇନ ଲାଗୁ ପରେ ଦେଶରେ 83% ତିନ ତଲାକ ମାମଲା କମିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କା ସଂକଳ୍ପ ହେ ସର୍ବସ୍ପର୍ଶୀ ସଶକ୍ତିକରଣ କା ହେ ଔର ଇସି ସଂକଳ୍ପ କେ ସାଥ प्रधानमंत्री नरेंद्र मोदी जी ने जब घोषणा की कि तीन तलाक जैसी कुरीति, कुप्रथा और क्रिमिनल एक्ट खत्म होना चाहिए, इस कुरीति, इस कुप्रथा और इस क्राइम को, ट्रिपल तलाक और तलाक़े बिद्दत के जो है वो एक क्रिमिनल ऑफेंस बनाया, और जिसका नतीजा है कि एक बिग रिफॉर्म और बेटर रिजल्ट, एक बहुत बड़ा सुधार और बेहतरीन उसका नतीजा हमारे सामने आया है। एही आईन महिलाओं को ऊपर अत्याचार करुथबा समाज मनरे भय सृष्टि करथिला। सेपरे निजो पेज रे विभिन्न देश रे ट्रिपल तलाक रो तथ्य रखिथिला बीजेपी। भारत पूर्वरु इजिप्ट ओ सुदान रे 1929 मसीह रे, सीरिया रे 1953, पाकिस्तान रे 1956, इराक रे 1969, ମାଲେସିଆରେ 1969 ଓ ବାଂଲାଦେଶରେ 1972 ବ୍ୟାନ୍ ହୋଇସାରିଛି ଟ୍ରିପଲ ତଲାକ। ଏହାସହ ସାଇପ୍ରସ, ଜୋର୍ଡାନ, ଆଲଜେରିଆ, ଇରାନ, ବ୍ରୁନେଇ, ମରକୋ, କତାର ଓ ୟୁଏଇରେ ମଧ୍ୟ ଟ୍ରିପଲ ତଲାକକୁ ବ୍ୟାନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟିନ୍।